ପ୍ରଥମେ ତ ଅବହେଳା, ପୁଣି ଚାଷୀଙ୍କୁ ନାଲି ଆଖି। ବର୍ତ୍ତମାନ ତାଠାରୁ ବଳି ଯାଇଛି ତହସିଲଦାରଙ୍କ ଜୁଲମ, ଯାହାକୁ ନେଇ ବର୍ତ୍ତମାନ 9 ଜଣ ଚାଷୀ ଜେଲରେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକରେ। ସବୁଠି ସାରକୁ ନେଇ ଅବ୍ୟବସ୍ଥା, ଯାହାକୁ ନେଇ ପ୍ରଶାସନ ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି ଚାଷୀ। ଗୋଦାମରେ ସାର ରହିଥିଲେ ମଧ୍ୟ ଚାଷୀକୁ ସାର ନଥିବା କହିଥିଲେ ଡିଲର। ପରେ ଘଟଣାସ୍ଥଳରେ ତହସିଲଦାର ପହଞ୍ଚି ଜଣେ ଚାଷୀଙ୍କୁ ନିର୍ଧୁମ ମାଡ଼ ମାରିଥିଲେ। ପରେ ଉତ୍ତ୍ୟକ୍ତ ଚାଷୀ ତହସିଲଦାରଙ୍କୁ ଘେରାଉ କରିଥିଲେ। ଅନେକ ସମୟ ଧରି ଚାଷୀ ଓ ତହସିଲଦାରଙ୍କ ମଧ୍ୟରେ ଦେଖାଯାଇଥିଲା ବିବାଦ, ଯାହାକୁ ନେଇ 60ରୁ ଅଧିକ ଲୋକଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି ତହସିଲଦାର। ପରେ ପୋଲିସ 9 ଜଣ ଚାଷୀଙ୍କୁ ଗିରଫ କରିଛି। ଗ୍ରାମର ଅନ୍ୟ ଚାଷୀ ବେଶ ଭୟଭୀତ ଅଛନ୍ତି। ଆମେ ବର୍ତ୍ତମାନ ଅଭିଯୋଗ କରୁଛୁ, ଆମର କୃଷକ ସଂଘକୁ ଟିକେ ସହଯୋଗ ଲୋଡ଼ିଛୁ ଯେ ଆମର ପିଲାମାନଙ୍କର ଟିକେ ସାହାଯ୍ୟ କରନ୍ତୁ, ଆଉ ଆମର ଚାଷୀ ଭାଇମାନଙ୍କୁ ସାହାଯ୍ୟ କରନ୍ତୁ ଯେ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିବା ପାଇଁ ଆପଣ ବ୍ୟବସ୍ଥା କରନ୍ତୁ। ଆମକୁ ନ୍ୟାୟ ଦରକାର, ଚାଷୀ ଭାଇମାନଙ୍କୁ ନ୍ୟାୟ ଦରକାର ସମସ୍ତଙ୍କୁ। ଆଉ ତହସିଲଦାର ଯାହା କରିଛନ୍ତି ସେ ଭୁଲ କରିଛନ୍ତି, ସେ ବିଷୟକୁ ନେଇ କିଛି ନ୍ୟାୟ ମିଳିଲେ ଭଲ ହେବ। ଏହି ଘଟଣାକୁ ନେଇ ମଜଦୁର ସଂଘ ଭୁବନେଶ୍ୱରରୁ ସଚିନ ମହାପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଚାଷୀଙ୍କ ସହ ଆଲୋଚନା କରି ତହସିଲଦାର ଓ କୃଷି ଅଧିକାରୀଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି। ତହସିଲଦାର ସଂଗ୍ରାମ କେଶରୀ ଜେନାଙ୍କୁ ଗିରଫ ନ କରାଗଲେ ସଂଘ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ମଧ୍ୟ ଦେଇଛି। ଆମେ ଚାହୁଁଛୁ ଯେ ତାଙ୍କର ଦୋଷ କ'ଣ କ'ଣ ଦୋଷ କରିଥିଲେ ତାଙ୍କେ ଯେ ତାଙ୍କୁ ଯେଉଁ ଗିରଫ କରାଗଲା ସେଥିପାଇଁ, ଆଉ ଯେଉଁ ପିଲା ନାଁରେ ଯେଉଁ ଚାପଡ଼ା ମାରିଲେ ତାଙ୍କର କ'ଣ ଦୋଷ ଥିଲା ଯେ ତାଙ୍କୁ ଯେଉଁ ମାରାଗଲା। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ସାର ତ ମିଳିଲା ନାହିଁ, କିନ୍ତୁ ସାର ବଦଳରେ ତାଙ୍କୁ ପାହାର ମିଳିଲା। ଏବଂ ସେ ଠିକ୍ ସେହି ସମୟରେ ସାର ଥାଇକି ମଧ୍ୟ ସେ ଯେଉଁ ହୋଲସେଲର ଯିଏ ଥିଲେ ସେ ସାର ମନା କରିଦେଲେ, ଏବଂ ସାଙ୍ଗେ ସାଙ୍ଗେ ଚାଷୀମାନେ ଯେହେତୁ ଏତେ ସମୟ ୱେଟ୍ କରିଥିଲେ ଏବଂ ଖାଲି ପେଟରେ ଥିଲେ, ସେମାନେ ରାଗି ଯାଇଥିଲେ ଏବଂ ରାଜରାସ୍ତାକୁ ଓହ୍ଲାଇଥିଲେ। ଶାନ୍ତିପୂର୍ଣ୍ଣ ଭାବେ ଅହିଂସା ମାର୍ଗରେ ସେମାନେ ରାଜରାସ୍ତା ଅନୁରୋଧ କରିଥିଲେ, ଯାହା ଗଣତନ୍ତ୍ରରେ ଯାହା ଅଧିକାର ଅଛି ଚାଷୀରେ ସେ ତାଙ୍କର ନ୍ୟାଯ୍ୟ ଦାବି ପାଇଁ ରାସ୍ତା ଉପରକୁ ଯାଇଥିଲେ। ଗଞ୍ଜାମ ବୁଗୁଡ଼ାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।